ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ 16 ଥାନା ଚପରପଦା ନିକଟରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଅଳ୍ପକେ ଯାତ୍ରୀମାନେ ରକ୍ଷା ପାଇଯାଇଥିବାର ଜଣାଯାଇଛି। କିନ୍ତୁ 5 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହୋଇ ଫେରିଯାଇଛନ୍ତି। ସୂଚନା ଅନୁସାରେ କଲିକତାରୁ ପୁରୀ ଅଭିମୁଖେ ଯାଉଥିବା ଗ୍ରାଣ୍ଡ ବସ୍ରେ 40 ଜଣ ଯାତ୍ରୀ ଯାଉଥିବା ବେଳେ ତଳନଗର ନିକଟସ୍ଥ ଚପରପଦା ନିକଟରେ ଚକା ଫାଟିଯିବାରୁ ନିୟନ୍ତ୍ରଣ ହରାଇ ବସ୍ଟି ନଈ ଯୋଡ଼ିକୁ ଖସିଯାଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିବାର ଜଣାଯାଇଛି।